ନମସ୍କାର। ଜାଣିଛନ୍ତି ଆଜି ହେଉଛି ମହାଶିବରାତ୍ରି ବା ଜାଗର। ଏହି ମହାଶିବରାତ୍ରି ଜାଗରରେ ସମସ୍ତଙ୍କୁ ମୋର ଆର୍ଥିକ ଅଭିନନ୍ଦନ ବା ଶୁଭେଚ୍ଛା। ଜାଣିଛନ୍ତି ସେଦିନ ସମୁଦ୍ର ମନ୍ଥନରେ ଅମୃତ ନୁହେଁ ବାହାରିଥିଲା କାଳକୋଟ ବିଷ। ସମଗ୍ର ସୃଷ୍ଟିକୁ ଏକ ଆସନ ବିପଦରୁ ଉଦ୍ଧାର କରିବା ପାଇଁ ପ୍ରଭୁ ମହାଦେବ ନିଜ କଣ୍ଠରେ ଧାରଣ କରିଥିଲେ ସେହି କୋଳାହଳ। ଜାଣିଛନ୍ତି ଶାସ୍ତ୍ର କୁହେ ପ୍ରଭୁ ମହାଦେବ ବିଶ୍ୱର ଜ୍ୱାଳାରେ ମୂର୍ଚ୍ଛା ହୋଇଥିଲେ ଆଉ ପ୍ରଭୁଙ୍କର ଚେତା ଫେରିବା ପାଇଁ ଦେବଗଣ ଜାଳି ବସିଥିଲେ ଅଖଣ୍ଡ ପ୍ରଦୀପ। ସେହି ତ୍ୟାଗ ଆଉ ଭକ୍ତିର ପରମ୍ପରା ହେଉଛି ମହାଶିବରାତ୍ରି ବା ଜାଗର। ଓ ଆଜି ଭଳି ଦିନରେ ମହାଦେବଙ୍କର ଭକ୍ତମାନେ ମହାଦେବଙ୍କୁ ମନେ ପକାଇ ଦେବାକୁ ଶୁଦ୍ଧ ଘିଅରେ ଗୋଟେ ଗୋଟେ ଦୀପ ପ୍ରଦାନ କରନ୍ତି। ସମସ୍ତଙ୍କୁ ମୋର ଅନୁରୋଧ, ଆଜି ଭଳି ଦିନରେ ନିଜେ ଉଜାଗର ରହି ମହାଦେବଙ୍କୁ ଗୋଟେ ଗୋଟେ ଦୀପ ପ୍ରଦାନ କରନ୍ତୁ। ଓಂ ନମଃ ଶିବାୟ।